राधे गोविंद गुप्त क्षीरधार जरिया नई दक्षिण तटे जनमी विमोही गोविंद गोविंद राधे गोविंद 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 राधे गोविंद क्षीरधार जरिया नई जहाँ क्षीर समुद्र बोली कहुए जरिया नई को प्रमाण दौंते अच्युतानंद महापुरुष से ठाकुर किए कहकर प्रमाण आज मिलला आपण मान भितर से आनंद भरी जीवनी से आलोड़न भरी जीवनी किए से अंश अवतर नहीं जो संभल ग्राम प्रभु जन्म हुए बोली बारंबार मालिकार सूचना देते ତାଙ୍କ ନାମ ଆମେ ପ୍ରକାଶ କରିବୁ ଆଜି ତାଙ୍କର ନାମ କ'ଣ ନାମ ହେଇଥିବ କେଶବଚନ୍ଦ୍ର ସେଇ କେଶବଚନ୍ଦ୍ରଙ୍କର ଶ୍ରୀଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ ସୁକାନ୍ତି ନନ୍ଦନ ସେଇ କେଶବ ଠାକୁର ରୂପରେ ପ୍ରକଟିତ ହେବେ ଜରିଆ ନଦୀର କୂଳରେ ମାହାଙ୍ଗା ଯେ ଘର ଆଉ ମହାପୁରୁଷ କହିଲେ ସେଇ ହେଉଛି ଗୁପ୍ତ ସମ୍ଭଳ ଯାହାକି ଅଚ୍ୟୁତାନନ୍ଦ ମହାପୁରୁଷ କଳିକଳ୍ପ ଗୀତା ଆପଣମାନେ ଦେଖିବେ ଆମେ ମନବଢ଼ା କଥା କହୁନୁ ସପ୍ତମ ଅଧ୍ୟାୟ ଆପଣମାନେ ଦେଖିବେ ଆଉ ତା ସହିତ ଭବିଷ୍ୟତ ମାଳିକାର ଷଷ୍ଠ ଛନ୍ଦରେ ଏହାର ପ୍ରମାଣ ମିଳନ୍ତି ଆଉ ତା ସହିତ ମହାପୁରୁଷ ଅନେକ ଜାଗାରେ ଏହାର ପ୍ରମାଣ ଦେଇଛନ୍ତି ଯେହେତୁ ଜାଇଫୁଲ ମାଳିକାରେ ଆମର